ବାପା ସରି, ମୋତେ କ୍ଷମା କରିଦିଅ। ମୁଁ ଗୋଟେ ବାଜ୍ୟ ଝିଅ ପ୍ରେମରେ ପଡ଼ି ତୁମକୁ ଭୁଲ ବୁଝିଛି, ତୁମକୁ ବହୁତ ଗାଳି କରିଛି, ବହୁତ ଖରାପ କଥା କହିଛି। ଆଜି ଯଦି ମୋତେ ସେ ଛାଡ଼ି ଚାଲି ଜଣାଥା ମୁଁ ତୁମକୁ କେବେ ଠିକ୍ ବୁଝିପାରିନଥାନ୍ତି। ସେଦିନ ତୁମେ ଠିକ୍ କଥା କହିଥିଲ, ପର ଝିଅକୁ କେବେ ବିଶ୍ୱାସ କରିବନି। ତୁମେ ମୋତେ ଛୋଟରୁ ବଡ଼ କରିଛ, ଆଉ ପାଠ ପଢ଼େଇଛ। ଆଜି ବୁଝିପାରୁଛି ସେ ପାଠର ମୂଲ୍ୟ କିଛି ନାହିଁ, ଯେଉଁଠି ମୁଁ ବାପା ମାଆଙ୍କୁ ସମ୍ମାନ ଦେଇପାରିଲେନି ଗୋଟେ ବାଜ୍ୟ ଝିଅ ପ୍ରେମରେ ପଡ଼ି। ଆଜି ସିଏ ମୋତେ ଛାଡ଼ି ଆଉ କାହାର ହେଇଗଲା ବୋଲି ମୁଁ ତୁମକୁ ବୁଝିପାରୁଛି। ତୁମ କଥା ନ ବୁଝି ନ ଶୁଣି କି ଭୁଲ କରିଛି, କେବଳ ଆଖିର ଲୁହ ଆଜି ଧଳ ଧଳ ହୋଇ ପଡ଼ୁଛି। ସରି ବାପା, ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ କେବେ କରିବିନି। ତୁମେ ଯାହାକୁ ଠିକ୍ କରିବ ମୁଁ ତାକୁ ହିଁ ମ୍ୟାରେଜ୍ କରିବି। ସରି।